ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ। ଶୀର୍ଷକ ମନର ଡର। ଶୋଇବାକୁ ଆସିଲା ବେଳକୁ ବୋଉ କହୁଥାଏ, କାହା ପାଖରେ ରହିଗଲେ ହୁଅନ୍ତାନି, ଏତେ ରାତିରେ ଫେରିବୁ, ଏକୁଟିଆ ଝିଅଟା। ମୁଁ କହିଲି, ହେ ତୁ ଶୋଇବୁ ଗଲୁ, ଆହୁରି 5 ଦିନ ଅଛି, ଦେଖିବା କ'ଣ ହେଉଛି। ସତ କହିବାକୁ ଗଲେ ମୋତେ ବି ଟିକେ ସେମିତି ଲାଗୁଥିଲା। ପରୀକ୍ଷା ସରୁ ସରୁ 6ଟା, ଘରେ ଆସିକି ପହଞ୍ଚିଲା ବେଳକୁ 9ଟା। ପୁଣି ଭାବିଲି ମୁଁ ନିଜେ ତ ଠାକୁରଙ୍କୁ ପରୀକ୍ଷା ଲେଟ୍ରେ ଷ୍ଟାର୍ଟ ହେଉ ବୋଲି ଡାକୁଥିଲି। ଡର ଖାଲି ଏତିକି କି ଶୀତ ଦିନଟା, ରାତିଟା ଶୀଘ୍ର ହେଇଯାଉଛି, ନହେଲେ ଆଉ କ'ଣ ଯେ କାହା ପାଖରେ ରହିବାଟା ଭାରି କଷ୍ଟ। ଛାଡ଼, ଦେଖିବା କ'ଣ ହେଉଛି। ରବିବାର ଦିନ ସକାଳୁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। ଶୀଘ୍ର ଭୁବନେଶ୍ୱର ଯିବାର ଥିଲା ନା। ବାପା ବସ୍ରେ ବସିବା ମାତ୍ରେ କଲ୍ କରିବୁ, କେଉଁ ବସ୍ ଆଉ କେତେଟାରେ ପହଞ୍ଚିବୁ ଜଣେଇଦେବୁ। ମୋତେ ଲାଗୁଥିଲା ପରୀକ୍ଷା ପାଇଁ କାହାର ଚିନ୍ତା ନାହିଁ, ଆସିବା କଥା ପାଇଁ ସବୁ ଘାରି ହେଉଛନ୍ତି। ସାଧାରଣତଃ 3 ଘଣ୍ଟା ଲାଗେ, ସେଥିପାଇଁ ଭାବୁନଥିଲି। ପରୀକ୍ଷା ହଲ୍ରେ ଭାବୁଥାଏ କେମିତି ସରିବ ଆଉ ମୁଁ ଯିବି। ହେଲେ ନିର୍ଦ୍ଧାରିତ ସମୟ ନହେଲେ ଏତେ ସରିବ ନାହିଁ, ଅନଲାଇନ୍ ପରୀକ୍ଷା ନା। ସରୁ ସରୁ 5ଟା 45। ଷ୍ଟାଣ୍ଡକୁ ନଗଲେ ତ ବସ୍ ଧରି ପାରିବିନି। କିଟ୍ ଛକର ଟ୍ରାଫିକ୍, ସେ ପୁଣି ସନ୍ଧ୍ୟା ସମୟରେ, ତା ସାଙ୍ଗକୁ ରବିବାର, ନାହିଁ ନଥିବା ଭିଡ଼। ମନଟା ଯାହା ହେଉଥାଏ। ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ 7ଟା। ଜାଣିଗଲି କି ଆଜି ଡେରି ସୁନିଶ୍ଚିତ। ବାପାଙ୍କର 5ଟା ମିସ୍ଡ କଲ୍। ଟେନସନ୍ ତ ହେଉଥିବେ ନିହାତି। କିଛି ବି ବସ୍ ନଥାଏ, କୋଲକାତା ବସ୍ଟେ ଆସୁଥାଏ। ମୋତେ ଅନ୍ଧକାରରେ କିଛି ଜଣାପଡ଼ିଲାନି। କୁଆଖିଆ ପଚାରିଦେଲି, ସେ ବି ହଁ କରିଦେଲା। ଆଗରୁ କିଛି ଲେଖାଯାଇଥାଏ, ମୁଁ ପଢ଼ିପାରିଲିନି। ବସ୍ରେ ଚଢ଼ିଗଲି, ବାପାଙ୍କୁ ଜଣେଇଦେଲି। ଟିକିଏ ଆଶ୍ୱସ୍ତି ଅନୁଭବ କରିଛି କି ନାହିଁ, ପୁରାପୁରି ଡରିଗଲି। ଏ କ'ଣ କଲି ମୁଁ? କେଉଁ ବସ୍ରେ ଚଢ଼ିଲି? ଏମାନଙ୍କ ଭାଷା ତ ମୁଁ କିଛି ବୁଝିପାରୁନି, ଆଉ ଆମ ପାଖାପାଖି କେହି ବି ତ ଲୋକ ଉଠୁନାହାନ୍ତି। ଫସିଗଲି ମୁଁ। କେହି ବି ମହିଳା କି ଝିଅ କେହି ବି ନାହାନ୍ତି, ଆଉ ଓଡ଼ିଆ ଲୋକ କେହି ବି ଉଠୁନାହାନ୍ତି। କଣ୍ଡକ୍ଟରକୁ ପଚାରିଲି, କୁଆଖିଆରେ କେତେବେଳେ ପହଞ୍ଚିବ? ସେ କେଉଁ ମୋ ଭାଷା ବୁଝୁଛି, ଠଉରେକି କହିଲା 8:45। ବସିଲି ଚୁପଚାପ। ନିଦ କେଉଁ ହେଉଛି। ମୋର ଗୋଟେ ବଦ ଅଭ୍ୟାସ, ବସ୍ରେ ମୁଁ ଅଲଗା ପ୍ରକାର ଶୋଇପଡ଼େ। ନିଦ ମାନେ ଯେମିତି 6-7 ଦିନ ଶୋଇନି। ହେଲେ ଆଜି ଚୁପଚାପ। ସେମାନଙ୍କ କଥାବାର୍ତ୍ତା ଆଉ ସେମାନଙ୍କୁ ଦେଖିକି ଅଜୀବ ଲାଗୁଥାଏ। ଭାବିଲି ବାଦାମବାଡ଼ିରେ ଓହ୍ଲେଇ ପଡ଼ିବି, ସେଇଠୁ ଆଉ ଗୋଟିଏ ବସ୍ ଧରିଦେବି। ଏତେ ଟେନସନ୍ କିଏ ନେବ? ହେଲେ ଆଉ ଗୋଟିଏ ବସ୍ ଧରିଲେ ଆହୁରି ଅଧଘଣ୍ଟାଏ ବିଳମ୍ବ। ନାଇଁ ଥାଉ, ଏଇଥିରେ ଯାଏ, କ'ଣ ହେଉଛି ଦେଖିବା। ଟିକିଏ ବାଟ ଯାଇଛି କି ନାହିଁ, ବସ୍ ଗୋଟେ ନିଛାଟିଆ ଜାଗା ଦେଖି ରହିଲା। ମୋଟାମୋଟି କହିବାକୁ ଗଲେ ମୁଁ ଭାବି ସାରିଥିଲି କିଛି ଯଦି ଅଘଟଣ ହୁଏ ମୁଁ କ'ଣ କରିବି। ଫୋନ୍ଟାକୁ ଖେଞ୍ଚୁଥାଏ, କ'ଣ କରିବି ସବୁ ଭାବୁଥାଏ, ସବୁ ଠାକୁରଙ୍କୁ ଡାକୁଥାଏ। ବୋଉ କଥା ଭାରି ମନେ ପଡ଼ୁଥାଏ, କାନ୍ଦ ବି ଲାଗୁଥାଏ। କ'ଣ ପାଇଁ ମୁଁ ରହିଗଲିନି? ଏମିତି ଭାବୁ ଭାବୁ ଜାଣିଲି ଯେ ସେମାନେ ସବୁ ବାଥରୁମ୍ ଗଲେ, ଏତେ ବାଟ ଯିବେ ନା। ଓହୋ କି ଡର! ଟିକିଏ ବେଟର୍ ଫିଲ୍ କଲି। ତାପରେ ବସ୍ ଗଡ଼ିଲା, ମନଟା ଟିକିଏ ହାଲକା ଲାଗିଲା। ବହୁତ ଭଲ ଲୋକ ଗୁରା ଥିଲେ, ଯେଉଁଠି କହିଲି ସେଇଠି ଛାଡ଼ିଦେଲେ। ଖାଲି ମନରେ ଗୋଟେ ଡର ବୋଲି ଏମିତି ଲାଗୁଥିଲା। ସବୁ ଲୋକ ଖରାପ ନୁହନ୍ତି, ଦୁନିଆରେ ବହୁତ ଭଲ ଲୋକ ମଧ୍ୟ ଅଛନ୍ତି। ସାଙ୍ଗମାନେ, ମୋ ଗପ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହିପରି ମଜାଦାର ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।